ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା କାଳିଜାଇ ମନ୍ଦିରର ରହସ୍ୟ। ହଁ ଦର୍ଶକ ବନ୍ଧୁ, କାଳିଜାଇ କିଏ, କେଉଁଠୁ ଆସିଲେ? ଆଜି ବି କିମ୍ବଦନ୍ତୀ ଅନୁସାରେ କୁହାଯାଏ ସେଇଠାରେ କୌଣସି ଏକ ଝିଅର ଚିତ୍କାର ରଡ଼ି ଶୁଭୁଛି। ମାଛ ଧରାଳିମାନେ ସନ୍ଧ୍ୟା ହେବା ପୂର୍ବରୁ ପଳେଇ ଆସନ୍ତି। ଯିଏ ବି ସେ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଏ, ସନ୍ଧ୍ୟା ହେବା ପୂର୍ବରୁ ସମସ୍ତେ ଫେରି ଆସନ୍ତି। କାହିଁକି, କ'ଣ ରହିଛି ସେ ମନ୍ଦିରର ରହସ୍ୟ, ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ମା କାଳିଜାଇଙ୍କର ରହସ୍ୟ, ତାଙ୍କ ମନ୍ଦିରର ରହସ୍ୟ। ହଁ ଦର୍ଶକ ବନ୍ଧୁ, କାଳିଜାଇ ମନ୍ଦିର ଓଡ଼ିଶାର ଚିଲିକା ହ୍ରଦ ମଧ୍ୟରେ କାଳିଜାଇ ମନ୍ଦିର ରହିଛି। ଦର୍ଶକ ବନ୍ଧୁ, ଚାରିପାଖେ ସମୁଦ୍ର, ମଝିରେ ଦ୍ୱୀପ ଗୋଟିଏ, ସେଇଟାରେ ଅଛି ମାଙ୍କର ଦିବ୍ୟ ଭବ୍ୟ ମନ୍ଦିର। ଏହାକୁ 1717 ମସିହାରେ ପାରିକୁଦର ରାଜା ଜଗନ୍ନାଥ ମାନସିଂହ ଏହାକୁ ନିର୍ମାଣ କରିଥିଲେ। ଦର୍ଶକ ବନ୍ଧୁ, କାଳିଜାଇ ଗୋଟିଏ ଶବ୍ଦ ହେଲେ ବି ତାର ଦୁଇଟି ଅର୍ଥ ଅଛି, କାଳି ଏବଂ ଯାଇ। କାଳି ହେଉଛନ୍ତି ହିନ୍ଦୁ ଧର୍ମର ଯେଉଁ 10 ମହାବିଦ୍ୟା ଅଛନ୍ତି, ତାଙ୍କ ଭିତରୁ ଜଣେ, ଆମର ଆରାଧ୍ୟ, ଆମର ମା ସେ କାଳୀ। ଆଉ ଯାଇ ହେଉଛି ବାଣପୁରର ଗୋଟିଏ ଗାଁ ସାଧାରଣ ଝିଅଟିଏ। ଦିନକର କଥା, ଯେତେବେଳେ ତାର ବିବାହ ବୟସ ହେଇଛି, ବାପା ତାକୁ ବିବାହ ଦେଇଛନ୍ତି ପାଖ ଗାଁ ପାରିକୁଦରେ। ବିବାହ ହେଲା ପରେ ବାପା ତାକୁ ଛାଡ଼ିବାକୁ ନେଇକି ଯାଇଛନ୍ତି ଗୋଟିଏ ଡଙ୍ଗାରେ, ଯେଉଁଠି ସେ ଚିଲିକା ହ୍ରଦ ଦେଇ କିଛି ବାଟ ଯାଇଛନ୍ତି, ହଠାତ୍ ମେଘ ବାଦଲ ସହ ଗର୍ଜନ କରି ଆସିଲା। ଚାରିଆଡ଼େ ଅନ୍ଧାର ହେଇଗଲା ଏବଂ ଭୀଷଣ ବାତ୍ୟା ପବନ ଜୋରରେ ବହିବାକୁ ଲାଗିଲା। ସେଇ ପବନରେ ଡଙ୍ଗା ଓଲଟି ପଡ଼ିଲା। ସମସ୍ତେ ପାଣି, ଗଭୀର ପାଣିରେ ପଡ଼ିଗଲେ। ଯେତେବେଳେ ବାତ୍ୟା ପବନ କମିଗଲା, ଡଙ୍ଗା ଯେଉଁ ଚଲାଉଥିଲା ନାଉରୀ ଏବଂ ତାର ବାପା କୂଳରେ ଲାଗିଥିଲେ, ମାତ୍ର ଆଉ ଝିଅ ନଥିଲା। ଯେତେ ଡାକିଲେ ବି ଖୋଜି ଖୋଜି ଆଉ ପାଇଲେ ନାହିଁ। ବାପା ତାର ଝିଅକୁ କେତେ ଖୁସି, କେତେ ଆନନ୍ଦ ଦେଇ ଟିକିରୁ ବଡ଼ କରିଥିଲା, ତାର ଝିଅ ଏବେ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଏବେ ବି ଶୁଣାଯାଏ ସେଇ ବିକଳ ଝିଅର ଆତ୍ମା ଏବେ ବି ଘୁରୁଛି, କହୁଛନ୍ତି ସବୁବେଳେ ଡାକୁଛି। ଆଜ୍ଞା, ସିଏ ହେଉଛି ଆଉ କେହି ନୁହେଁ, ସିଏ ହେଉଛି ଆମ କାଳିଜାଇ ନାମରେ ନାମିତ ଯେଉଁ ଭବ୍ୟ ଦିବ୍ୟ ମନ୍ଦିର ଅଛି, ସେଇ ଭବ୍ୟ ଦିବ୍ୟ ମନ୍ଦିରରେ ସେ ଠାକୁରାଣୀ ସାଜି ଯାଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଯାଇଥିବେ, ନିଶ୍ଚିତ ଦେଖିଥିବେ, ସେଠାରେ ଯାହା ବି କେହି ବି ଭକ୍ତ ଯଦି ମାନସିକ କରିଥାଏ, କିଛି ମାଗିଥାଏ, ମା ତାକୁ ପୂରଣ କରିଥାନ୍ତି। ସୁନ୍ଦର ସୁନ୍ଦର ଭବ୍ୟ ମନ୍ଦିର ରହସ୍ୟ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର ନିଶ୍ଚିତ କରନ୍ତୁ। ଜୟ ମା କାଳିଜାଇ।